କରୁଣାମୟୀ ମା ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ସ୍ୱତଃ ସମ୍ମାନନୀୟ ମାଇ, ସମ୍ମାନନୀୟ ସମସ୍ତ ଆଲୋଚକ ଆଲୋଚିକା ଭାଇ ଭଉଣୀମାନେ ଏବଂ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନଗଣ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଜଣାଉଛି, ନମସ୍କାର। ଆଜି ଏ ଯେଉଁ ଆଲୋଚନା ଚକ୍ର ଚାଲିଛି, ଦି ରିନାନ୍ସା ଅଫ୍ ଇଣ୍ଡିଆ, ଭାରତବର୍ଷର ନବ ଅଭ୍ୟୁଦୟ, ପୁନର୍ଜାଗରଣ ବା ନବଜନ୍ମ, ଭାରତୀୟ ସଂସ୍କୃତିର, ଭାରତୀୟ କଳା, ଭାରତୀୟ ସାହିତ୍ୟ, ଭାରତୀୟ ଚିନ୍ତା, ଭାରତୀୟ ଧାରଣା, ଭାରତୀୟ ସମଗ୍ର ଚେତନାର ଏକ ନବୋନ୍ମେଷର କଥା ପ୍ରଭୁ ଶ୍ରୀ ଅରବିନ୍ଦ ଏଠି ଆଲୋଚନା କରୁଛନ୍ତି। ଏକାଦଶ ଅନୁଚ୍ଛେଦ ମୋ ପାଇଁ ଆଲୋଚନା ଦିଆହେଇଛି। ମୁଁ ଆଗରୁ ଅପା ଯେଉଁଟା ଆଲୋଚନା କରୁଥିଲେ ନବମ ଏବଂ ଦଶମ ଅନୁଚ୍ଛେଦ, ସେଇ ଅନୁଚ୍ଛେଦର ଶେଷ ଯେଉଁ ସେଣ୍ଟେନ୍ସ ବା ବାକ୍ୟଟି ଥିଲା, ସେଇଠୁ ମୋର ଆଲୋଚନା ଆରମ୍ଭ ହେବ। ଏବଂ ଅପା ଯେମିତି କହୁଥିଲେ ଯେ ଆମେ ପୂର୍ବ ବର୍ଷମାନଙ୍କରେ ଯେତେବେଳେ ଭାରତୀୟ ସଂସ୍କୃତିର ଆଧାର ହେଲା ବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆଲୋଚନା ଏଠି କରୁଥିଲୁ, ତାର ଓଡ଼ିଆ ଅନୁବାଦ ମଧ୍ୟ ଥିଲା। ଏଥର ଯେଉଁ ଚାପ୍ଟରଟି ଆଲୋଚିତ ହେଉଛି ତାର ଓଡ଼ିଆ ଭାଷାନ୍ତର ନାହିଁ ଏବଂ ଇଂରାଜୀ, ପ୍ରଭୁଙ୍କର ଇଂରାଜୀ ଭାଷା ନିହାତି ଗହନ ଚେତନାର ପ୍ରଦେଶକୁ ପ୍ରବେଶ କରିବାର ଗୋଟେ ସାମର୍ଥ୍ୟ ଥିଲେ ତାହା ପଢ଼ି ବୁଝି ହୁଏ। ତଥାପି ଯେତେବେଳେ ମୁଁ ଏଇଟା ପଢ଼ିକିରି କିଛି ବୁଝିବାର ଆରମ୍ଭ କଲି, ସେଇ କଥାଟି ମନେ ପଡ଼ିଲା। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଅରବିନ୍ଦ ଇଂରାଜୀ ସାହିତ୍ୟର ସର୍ବବୃହତ୍ କାବ୍ୟ ସାବିତ୍ରୀ ଇଂରାଜୀରେ ଲେଖି ଇଂରାଜୀ ଭାଷାକୁ ଦେବଭାଷାର ମାନ୍ୟତା ପ୍ରଦାନ କଲେ। ତ ଅନ୍ତତଃ ସେ ଇଂରାଜୀ ଭାଷାରେ ଲେଖା ହୋଇଥିବା ସେ ଦେବଚେତନା ଏବଂ ଦିବ୍ୟ ଚେତନାକୁ ଏଇଠି ପ୍ରକାଶ କରିବାର ଆବଶ୍ୟକତା ରହିଛି। କଥା ହେଲା ତ ଯେଉଁଠୁ ଅପା ଛାଡ଼ିଲେ, କାରଣ ମୋର ପାରାଗ୍ରାଫଟା ଆରମ୍ଭ ହୋଇଛି, indeed without this opulent vitality and opulent intellectuality India could never have done so much. ମାନେ ତାର ପୂର୍ବ ପାରା ସହିତ ଏଇଟା ରିଲେଟ୍ ହେଇକିରି ଅଛି। ତ ଆଗରୁ ଯେଉଁ କଥାଟା ଥିଲା ଯେ ଏଇଠି ଭାରତବର୍ଷର ଗୋଟେ ଅନ୍ତର୍ବେଦୀ, ଅନ୍ତର୍ଗୂଢ଼ ଏବଂ ପ୍ରଭାବଶାଳୀ ଆଧ୍ୟାତ୍ମିକତା କଥା ଅଛି। ଅପାଙ୍କର ଆଲୋଚନାର ଶେଷର ଏଇଟା ବାକ୍ୟଟି, an ingrained and dominant spirituality. ଭାରତବର୍ଷରେ ଗୋଟେ ଇନଗ୍ରେଣ୍ଡ, ଗୋଟେ ଅନ୍ତର୍ଗୂଢ଼, ଅନ୍ତର୍ଭେଦୀ ଏବଂ ପ୍ରଭାବଶାଳୀ, ଡୋମିନେଣ୍ଟ, ଯାହା ଏ ସୃଷ୍ଟିର ସମଗ୍ର ଭାବ, ସମଗ୍ର ଚେତନାକୁ ଡୋମିନେଟ୍ କରିପାରୁଥିବ ସ୍ପିରିଚୁଆଲିଟି, ଭାରତବର୍ଷର ଆଧ୍ୟାତ୍ମିକତା, an inexhaustible vital creativeness and gust of life. ଏବଂ ଭାରତବର୍ଷର ଆଧ୍ୟାତ୍ମିକତା ଭିତରେ ତା ସହିତ ଅନ୍ତର୍ଗୂଢ଼ ହୋଇ ରହିଛି, ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ହୋଇ ରହିଛି ଏନ୍ ଇନ୍ଏକ୍ସଜଷ୍ଟିବୁଲ୍ ଭାଇଟାଲ୍ କ୍ରିଏଟିଭନେସ୍, ଏକ ଅସୀମ କ୍ଷୟହୀନ ପ୍ରାଣିକ ସୃଜନଶୀଳତା ବା ସର୍ଜନଶୀଳତା। ଏବଂ ତା ମଝିରେ କ'ଣ ଅଛି, ମେଡ଼ିଏଟିଂ ବିଟୱିନ୍ ଦେମ୍। ଗୋଟେ ପଟରେ ଗୋଟେ ଆଧ୍ୟାତ୍ମିକତାର ଗୋଟେ ପ୍ରାଚୁର୍ଯ୍ୟ ଅଛି ଯାହା ସର୍ବଦିଗଦର୍ଶୀ ଏବଂ ସର୍ବଦିଗ ସ୍ପର୍ଶୀ, ଚେତନାର ସବୁ ଦିଗକୁ ଦର୍ଶନ କରୁଥିବ ବା ଦେଖୁଥିବ ଏବଂ ଚେତନାର ସବୁ କ୍ଷେତ୍ରକୁ ସ୍ପର୍ଶ କରୁଥିବ। ତ ସେଇ ଆଧ୍ୟାତ୍ମିକତା ସହିତ ଗୋଟେ ଭାଇଟାଲ୍, ଗୋଟେ ମାନେ ପ୍ରାଣଶକ୍ତିର ଗୋଟେ ପ୍ରାଚୁର୍ଯ୍ୟ ଥିବ, ଦରିଦ୍ର ହୋଇନଥିବ। ଏବଂ ତାର ମଝିରେ mediating between them a powerful penetrating and scrupulous intelligence. ତାପରେ ଗୋଟେ ପାୱାରଫୁଲ୍, ଗୋଟେ ଶକ୍ତିଶାଳୀ ପେନିଟ୍ରେଟିଂ, ଗୋଟେ ଅନ୍ତର୍ଭେଦୀ ଯାହାକୁ ବା ଗଭୀରତମ ପ୍ରଦେଶକୁ ପେନିଟ୍ରେଟ୍ କରି ଯାଉଥିବ, ଗୋଟେ ଇଣ୍ଟେଲିଜେନ୍ସ ବା ଗୋଟେ ବୁଦ୍ଧିମତାର ପ୍ରାଚୁର୍ଯ୍ୟ ଥିବ, ତା ସହିତ combined with a rational ethical and aesthetic mind. ଚମତ୍କାର କେତେ ଗୁଡ଼ିଏ ଶବ୍ଦ କହୁଛନ୍ତି। ତା ସହିତ ଇଣ୍ଟିଗ୍ରେଟ୍ ହେଇକିରି ଥିବ ଗୋଟିଏ ତାର୍କିକ ମନ, ଗୋଟେ ଏଥିକାଲ ବା ଗୋଟେ ନୈତିକ ଚେତନାଶ୍ରିତ ମନ, ଏଣ୍ଡ ଏସ୍ଥେଟିକ୍ ମାଇଣ୍ଡ, ସୌନ୍ଦର୍ଯ୍ୟ ଚେତନା ସ୍ନାତ ଗୋଟିଏ ମନ। ତ ସେ ସବୁର ଯେତେବେଳେ ହାରମୋନି ହେବ, ସେଥିରେ created the harmony of the ancient Indian culture. ତ ଲାଷ୍ଟ ଲାଇନ୍ ପୂର୍ବ ପାରାଗ୍ରାଫର, ତ ଏଇସବୁ କ'ଣ ତିଆରି କରିଥିଲା? Created the harmony of the ancient Indian culture. ପ୍ରାଚୀନ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ, ସମନ୍ୱିତ, ହାରମୋନାଇଜଡ କରିଥିଲା ଏଇ ପ୍ରକାର ଗୋଟେ ବିପୁଳ ପ୍ରାଣ ଚେତନା, ବୁଦ୍ଧିମତ୍ତା ଏବଂ ଏକ ଧନୀ ଆଧ୍ୟାତ୍ମିକତା, ଯାହା ସବୁ ଦିଗକୁ ପେନିଟ୍ରେଟ୍ କରିପାରୁଥିବ। ଏବଂ ତାପରେ ଏଇଟା ଏଇ ପାରାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଣ୍ଡିଡ୍, ପ୍ରକୃତିରେ, ୱିଦାଉଟ୍ this, ଏ ଯେଉଁ ଉପର ବର୍ଣ୍ଣିତ ଯାହା କଥା କୁହାହେଲା, ଏଇଟା ଯଦି ନଥାନ୍ତା, ୱିଦାଉଟ୍ this ଅପୁଲେଣ୍ଟ ଭାଇଟାଲିଟି, ଗୋଟେ ପ୍ରାଣସତ୍ତାର ବା ଗୋଟେ ପ୍ରାଣିକ ପ୍ରାଚୁର୍ଯ୍ୟ ନଥାନ୍ତା, ଅପୁଲେଣ୍ଟ ଇଣ୍ଟେଲେକ୍ଚୁଆଲିଟି, ଗୋଟେ ବୁଦ୍ଧିମତ୍ତା ନଥାନ୍ତା, India could never have done so much as she did with her spiritual tendencies. Bharatvarsha ସମଗ୍ର ବିଶ୍ୱକୁ ତାର ସ୍ପିରିଚୁଆଲ ଟେଣ୍ଡେନ୍ସି ବା ଆଧ୍ୟାତ୍ମିକ ଚେତନାରେ ଚେତନାସ୍ନାତ କରି ଯାହା କିଛି ଦେଇଛି, ସମଗ୍ର ବିଶ୍ୱକୁ ଭାରତବର୍ଷ ଯାହା ଦେଇଛି, କେବଳ ଆଧ୍ୟାତ୍ମିକତାର ସାହାଯ୍ୟରେ ତାହା ଦେଇପାରିନଥାନ୍ତା, ଯଦି ସେ ଆଧ୍ୟାତ୍ମିକତାକୁ ସମୃଦ୍ଧ କରିବା ପାଇଁ ଏକ ପ୍ରାଣବନ୍ତ ପ୍ରାଣଶକ୍ତି, ଏକ ଜୀବନ୍ତ ବୁଦ୍ଧିମତ୍ତା ଏବଂ ଏକ ସର୍ବଦିଗଦର୍ଶୀ ଏବଂ ଏକ ଜ୍ଞାନ ଚେତନା ସ୍ନାତ ଗୋଟେ ମନ ଯଦି ତାକୁ ସପୋର୍ଟ କରିନଥାନ୍ତା। ସେଥିପାଇଁ ଆମେ ବାର ବାର ଆମେ ସେଇ କଥାଟି ପଢ଼ୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଜ୍ଞାନ ଦେବଚରିତ୍ର। ତ ଅସୁରର ବୁଦ୍ଧି ବି ଦରକାର, ଶକ୍ତି ବି ଦରକାର ଏବଂ ଦେବଚରିତ୍ର ବି ଦରକାର। ପୂର୍ଣ୍ଣ ଯୋଗ ପାଇଁ ଭୀମର ବାହୁବଳ ବି ଦରକାର, ସନ୍ନ୍ୟାସୀର ସ୍ନାୟୁ ବି ଦରକାର। ଏସବୁ ଯଦି ନଥିବ, ତାହେଲେ ଗୋଟେ ପୂର୍ଣ୍ଣତା ପ୍ରାପ୍ତ ଗୋଟେ ଚେତନା ହେଇପାରିବ ନାହିଁ, ଗୋଟେ ପୂର୍ଣ୍ଣାଙ୍ଗ ଚେତନା ସ୍ନାତ କଳା ହେଇପାରିବ ନାହିଁ, ସାହିତ୍ୟ ହେଇପାରିବ ନାହିଁ, ଦର୍ଶନ ହେଇପାରିବ ନାହିଁ, ଧର୍ମ ହେଇପାରିବ ନାହିଁ ବା ଆଧ୍ୟାତ୍ମିକତା ହେଇପାରିବ ନାହିଁ। ତ ସେଇଭଳି ଗୋଟେ ରିଚ୍ ସ୍ପିରିଚୁଆଲିଟି ବା ସେଇ ପ୍ରକାର ଗୋଟେ ଧନୀ ଆଧ୍ୟାତ୍ମିକତା ଭାରତୀୟ ସଂସ୍କୃତିର ମୂଳାଧାର ଅଟେ, ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟେ। ଏବଂ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "It is a great error to suppose that spirituality flourishes best in an impoverished soil, with the life half killed and the intellect discouraged and intimidated." ଚମତ୍କାର କଥା ଯେ ଏହା ଗୋଟେ ସମ୍ପୂର୍ଣ୍ଣ ଭ୍ରମ ଧାରଣା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କିଛି ଲୋକମାନଙ୍କର ଗୋଟେ, it is an error ବୋଲିକିରି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଏକ ଭ୍ରମପୂର୍ଣ୍ଣ ଧାରଣା ଯେ ଆଧ୍ୟାତ୍ମିକତା ଏକ ଅବଦମିତ ବୁଦ୍ଧିମତ୍ତା, ଅନୁର୍ବର ପ୍ରାଣିକ ଭୂମି ଉପରେ ଏବଂ ଏକ ଅର୍ଦ୍ଧମୃତ, ନିରୁତ୍ସାହିତ ଏବଂ ଅବଦମିତ ବୁଦ୍ଧିମତ୍ତା ମଧ୍ୟରେ ବେଶୀ ପ୍ରକାଶିତ ହୁଏ ବା ପ୍ରସ୍ଫୁଟିତ ହୁଏ। କିଛି ଲୋକଙ୍କର ଯେଉଁ ଧାରଣା ଥାଏ, ତ ଯେଉଁଠି ପ୍ରାଣଶକ୍ତି ଦୁର୍ବଳ ଥିବ, ମଣିଷ ଦୀନହୀନ ଅକିଞ୍ଚନ ହୋଇଥିବ, ଯେଉଁଠି ଦାରିଦ୍ର୍ୟ ଥିବ, ତ ସେ ଜାଗାକୁ ଭଗବାନ ଯିବେ। ହୁଏତ ସେ ସୁଦାମାର ଖୁଦ ଭଜା ପ୍ରତି ଆକର୍ଷିତ ହେବେ, ବିଦୁରର ଶାଗ ଭଜା ପ୍ରତି ଆକର୍ଷିତ ହେବେ ବା ଦାସିଆ ବାଉରୀର ନଡ଼ିଆ ପ୍ରତି ଆକର୍ଷିତ ହେବେ। ତାର ଅର୍ଥ ନୁହେଁ ଯେ ଦାସିଆ ବାଉରୀ ଭିତରେ ଦୈନ୍ୟ ଅଛି, ଦାରିଦ୍ର୍ୟ ଅଛି, ଅକିଞ୍ଚନତା ଅଛି, ସେଟା ନୁହେଁ। ସେମାନେ ଆଧ୍ୟାତ୍ମିକ ସମ୍ପଦରେ ଧନୀ, ଅଧ୍ୟାତ୍ମ ଚେତନାରେ ସେମାନେ ଚେତନା ସ୍ନାତ, ଭଗବାନଙ୍କର ସେଇ ଦିବ୍ୟ ଚେତନାରେ ସେମାନେ ଧନୀ। ତ ଏଇଠି ଶ୍ରୀ ଅରବିନ୍ଦ ସେଇଟା କହୁଛନ୍ତି, ଏଇଟା ସ୍ପଷ୍ଟ ଭାବରେ ବୁଝି ହେଉଛି। It is a great error to suppose, ଏଇଟା ଗୋଟେ ମହାନତମ ଗୋଟେ ଭ୍ରମ ଧାରଣା ଯେ ଆଧ୍ୟାତ୍ମିକତା ଏଇ ପ୍ରକାର ଗୋଟେ ଅନୁର୍ବର ଭୂମିରେ, ଏଇ ପ୍ରକାର ଗୋଟେ ଅତି ନିମ୍ନ ଚେତନାର ଗୋଟେ ମନ ଏବଂ ପ୍ରାଣ ଚେତନା ଏବଂ ଶାରୀର ଦୁର୍ବଳ ଶରୀରର ଗୋଟେ ଭୂମିରେ ଆଧ୍ୟାତ୍ମିକତା ଫ୍ଲୋରିସ୍ କରେ ବା ଆଧ୍ୟାତ୍ମିକତାର ବୀଜ ଅଙ୍କୁରୋଦ୍ଗମ ହୁଏ ଏବଂ ଶାଖା ପ୍ରଶାଖା ମିଳେ, ଏଇଟା ଗୋଟେ ଭୁଲ ଧାରଣା। It is when, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, the spirituality that so flourishes, ଏହି ପ୍ରକାର ଆଧ୍ୟାତ୍ମିକତା ଯଦି ଗୋଟିଏ ଅନୁର୍ବର ଭୂମିରେ ବା ଗୋଟିଏ ନିହାତି ଦରିଦ୍ର ପ୍ରାଣ, ଗୋଟେ ଦରିଦ୍ର ମନ ଏବଂ ନିହାତି ଗୋଟେ ଅନୁର୍ବର ଭୂମିରେ ଯଦି ଆଧ୍ୟାତ୍ମିକତା ରୂପକ ପୁଷ୍ପଟି ପ୍ରସ୍ଫୁଟିତ ହେଲା ଗୋଟେ ଦୁର୍ବଳ ଶାଖାରେ, ତାହେଲେ କ'ଣ ହେବ? The spirituality that so flourishes, ଏଇଭଳି ଜାଗାରେ ଯେଉଁଟା ଫ୍ଲୋରିସ୍ କରିବ, it is something morbid, hectic and exposed to perilous reactions. ଏଇଟା ନିଶ୍ଚିତ ଭାବରେ ନିହାତି ଦରିଦ୍ର ହେବ, କ୍ଷୟକାରୀ ହେବ ଏବଂ ଏଇଟା ଧ୍ୱଂସକାରୀ ମଧ୍ୟ ହେବ, ଅନିଷ୍ଟକାରୀ ହେବ। ଏହି ପ୍ରକାର ଆଧ୍ୟାତ୍ମିକତା କେବେ ବି ସମଗ୍ର ପୃଥିବୀକୁ ଧ୍ୱଂସମୁଖରୁ ଉଦ୍ଧାର କରିପାରିବ ନାହିଁ ବା ସମଗ୍ର ବିଶ୍ୱର ସେ ଆଧ୍ୟାତ୍ମିକ ନେତୃତ୍ୱ ନେଇପାରିବ ନାହିଁ ବା ଗୁରୁ ହୋଇପାରିବ ନାହିଁ, ଯେଉଁଟା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ଥିଲା। ତାପରେ ଶ୍ରୀ ଅରବିନ୍ଦ ଲେଖିଲେ, it is when the race has lived most richly. ଏଇଟା ଇମ୍ପୋର୍ଟାଣ୍ଟ। ଯେତେବେଳେ ଗୋଟିଏ ଜାତି, ଗୋଟିଏ ଦେଶ, ଗୋଟିଏ ସଭ୍ୟତା ମୋଷ୍ଟ ରିଚଲି, ସବୁଠାରୁ ଧନିକ ଭାବରେ ଗୋଟେ ବା ଗୋଟେ ଧନଶାଳୀ ହେଇକରି ଗୋଟେ ପ୍ରାଚୁର୍ଯ୍ୟର ଜୀବନ ସେ ଯାପନ କରିବାର ଗୋଟେ ସାମର୍ଥ୍ୟ ହାସଲ କରେ, ସେଟା କହୁଛନ୍ତି, ତାହେଲେ ସେ କ'ଣ କରେ? That spirituality finds its heights and depths and its constant and many sided fruition. ଅର୍ଥ ହେଲା ଯେ ଯେତେବେଳେ ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଚଲି ଗ୍ରୋ କରିପାରେ ପ୍ରାଣ ଏବଂ ଶରୀର ଏବଂ ମନର ଭୂମିରେ, ତାର ଗୋଟେ ଭିତ୍ତିଭୂମି ଉପରେ ତାର ଗୋଟେ ବହୁଦିଗଦର୍ଶୀ ଭାବ ବା ଶାଖା ପ୍ରଶାଖା ପ୍ରସ୍ଫୁଟିତ ହୁଏ ଏବଂ ସେ ତାର ଚେତନାର ହାଇଟ୍ସ ଆଣ୍ଡ ଡେପ୍ଥସ୍, ଚେତନାର ସେ ସର୍ବୋଚ୍ଚ ଶିଖରକୁ ଆରୋହଣ କରିପାରେ ଏବଂ ତାର ଗଭୀରତମ ପ୍ରଦେଶକୁ ମଧ୍ୟ, ଯେମିତି ସାଗରର ଗୋଟେ ଗଭୀରତମ ପ୍ରଦେଶ ଅଛି, ହିମାଳୟର ଉତ୍ତୁଙ୍ଗ ଶିଖର ଅଛି, ସେଇଟା ଚେତନାର ଏକ ଉତ୍ତୁଙ୍ଗ ଶିଖର, ସେ ଭିତରେ ବି ଜ୍ଞାନ ଅଛି ଏବଂ ସାଗରର ସେଇ ସୀମାହୀନ ପ୍ରଦେଶ ଭିତରେ ବି ସେ ଡେପ୍ଥସ୍ ବା ସେ ଗଭୀରତା ଭିତରେ ବି ଜ୍ଞାନ ରହିଛି। ତ ଗୋଟିଏ ଆଧ୍ୟାତ୍ମିକତା ଯେତେବେଳେ ତାର ଚେତନାର ସେ ସମୁଚ୍ଚକୁ ସ୍ପର୍ଶ କରିବ ଏବଂ ତା ଡେପ୍ଥସକୁ ମଧ୍ୟ, ଗଭୀରତାକୁ ମଧ୍ୟ ସ୍ପର୍ଶ କରିବ, ସେଇଟା ସର୍ବଦିଗ ସ୍ପର୍ଶୀ ହେବ, ସେଇଟା ପୂର୍ଣ୍ଣ ହେବ ଏବଂ ସେଥିପାଇଁ ଏଇ ପ୍ରକାର ଗୋଟେ ରିଚ୍ ଗୋଟେ ବଡ଼ି, ଗୋଟେ ରିଚ୍ ଭାଇଟାଲ ଗୋଟେ ବିଙ୍ଗ ଏବଂ ଏକ ରିଚ୍ ମାଇଣ୍ଡ ସେଇଟା ଦରକାର। ଆପଣମାନେ ଜାଣିଥିବେ ଭାରତବର୍ଷ କେବେ ଦରିଦ୍ର ନଥିଲା। ଟିକେ ଆଗରୁ ଅପା କହୁଥିଲେ ଯେତେବେଳେ 1924 ବା 1924 ମସିହାରେ ସିନ୍ଧୁ ସଭ୍ୟତାର ଏକ୍ସକାଭେସନ୍ ହେଲା, ଖନନ ହେଲା ଏବଂ ସେତେବେଳେ ଯେଉଁ ସଭ୍ୟତାର ଯେଉଁ ରିଚ୍ ଏଲିମେଣ୍ଟସ୍ ଗୁଡ଼ାକ ବା ଗୋଟେ ଧନୀ ଉପାଦାନ ଗୁଡ଼ିକ ଯେତେବେଳେ ବାହାରିଲା, ଅପା ଗୋଟେ କଣ୍ଢେଇର କଥା କହୁଥିଲେ, ଆପଣମାନେ ଜାଣିଥିବେ। ଏବଂ ସେତେବେଳେ ଯେଉଁମାନେ ଗବେଷକ ଥିଲେ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଯାହା ଜଣାଗଲା ଯେ ଏହା ବର୍ତ୍ତମାନର ଅଧୁନାତନ ମାଞ୍ଚେଷ୍ଟର, ଇଂଲଣ୍ଡର ମାଞ୍ଚେଷ୍ଟର ସହର ସହିତ ତୁଳନୀୟ ହେବ। ମୁଁ ଗୋଟେ ରିପୋର୍ଟରେ ପଢ଼ିଥିଲି 1924ରେ ଇଂଲଣ୍ଡର ମାଞ୍ଚେଷ୍ଟର ସହର ଯେଭଳି ଭାବରେ ଗୋଟେ ତାର ପ୍ଲାନିଂ ହେଇକରି ତିଆରି ହେଇଥିଲା, ଏକ୍ଜାକ୍ଟଲି ସିନ୍ଧୁ ସଭ୍ୟତାକୁ ଆବହମାନ କାଳରୁ ସେଇ ପ୍ରକାର ଗୋଟେ ପ୍ଲାନିଂ ହେଇକରି ଥିଲା। ପୂର୍ବରୁ ପଶ୍ଚିମକୁ, ଉତ୍ତରକୁ, ଉତ୍ତରରୁ ଦକ୍ଷିଣକୁ ସେ ରାସ୍ତା ଗୁଡ଼ିକ ସମକୋଣରେ ଛେଦ କରୁଥିଲା। ରାସ୍ତା କଡ଼ରେ ଲାଇଟ୍ ପୋଷ୍ଟ ଥିଲା, ବତିଖୁଣ୍ଡ ଗୁଡ଼ିକ ଥିଲା, ବହୁତ ଚମତ୍କାର। ସେ ଭିତରକୁ ଇତିହାସକୁ ଯିବାର ଦରକାର ନାହିଁ, ଟାଇମ୍ କମ୍ ଅଛି। ତ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭାରତବର୍ଷର ଏଇ ପ୍ରକାର ଗୋଟେ ଆଧ୍ୟାତ୍ମିକତା ଥିଲା ଏବଂ the European eye struck in Indian spiritual thought. ଏବଂ ଏହାଦ୍ୱାରା କ'ଣ ହେଲା ଯେ ୟୁରୋପିଆନ୍ ଥଟ୍, ୟୁରୋପୀୟ ଚିନ୍ତା, ୟୁରୋପୀୟ ସାହିତ୍ୟ, ୟୁରୋପୀୟ ଦର୍ଶନ, ୟୁରୋପୀୟ ଧର୍ମ, ଯାହା କିଛି ଆମେ କହିବା, ତ ସେ ଭାରତବର୍ଷର କିଛି ଧାର୍ମିକତା ଏବଂ ଆଧ୍ୟାତ୍ମିକତା ପ୍ରତି ୟୁରୋପୀୟମାନେ ଆକର୍ଷିତ ହେଲେ ଏବଂ the European eye struck in Indian spiritual thought, ଏବଂ ୟୁରୋପୀୟ ଦୃଷ୍ଟିଟି ଭାରତୀୟ ଆଧ୍ୟାତ୍ମିକତା ପ୍ରତି ଲାଖି ରହିଲା ବା ତା ପ୍ରତି ଆକର୍ଷିତ ହେଲା। ଏବଂ ବିଶେଷ କରି ଶ୍ରୀ ଅରବିନ୍ଦ କହୁଛନ୍ତି ଭାରତବର୍ଷର ଦୁଇଟା ଦିଗ, ଗୋଟେ ଅବଶ୍ୟ ସେଇଟା ଧାର୍ମିକ ଚେତନା ଥିଲା, ଗୋଟେ ବୁଦ୍ଧିଷ୍ଟ, ଶ୍ରୀ ଅରବିନ୍ଦ ଲେଖିଲେ by the Buddhist and illusionist denial of life. Unfortunately ଦୁର୍ଭାଗ୍ୟର କଥା ମୋର ମନରେ ଭାଷାରେ କହୁଛି ଯେ ୟୁରୋପୀୟମାନେ ଭାରତବର୍ଷର ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହେଲେ, କିନ୍ତୁ ସେମାନେ ବୁଦ୍ଧିଷ୍ଟ ଥଟ୍ ବା ଗୋଟେ ବୌଦ୍ଧ ଧର୍ମର କିଛି ଭାବ ଯେଉଁଟା ଡିନାଏଲ୍ ଅଫ୍ ଲାଇଫ୍, ଯେ କି ମାନେ ଏଇ ସଂସାର ଏବଂ ଜୀବନକୁ ଛାଡ଼ିକିରି ଗୋଟେ ବୈରାଗୀ ହେଇକିରି ଯାଇକିରି କେଉଁଠି ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ତପସ୍ୟା କରିବା ବା ଅନ୍ୟ କିଛି କରିବା। ଇଲ୍ୟୁଜନ୍ ଅର୍ଥ ହେଲା, ଇଲ୍ୟୁଜନିଷ୍ଟ ଅର୍ଥ ହେଲା ମାୟାବାଦ, ଯେଉଁମାନଙ୍କର ଗୋଟେ ବୈରାଗୀ ନୀତି ଅଛି ଏବଂ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତ ସେଇଭଳି କିଛି ଧର୍ମ ଚେତନାର କିଛି ଗୋଟେ ଆଂଶିକ ଦିଗ ପ୍ରତି ସେମାନେ ଆକର୍ଷିତ ହେଲେ, ଆକୃଷ୍ଟ ହେଲେ ଏବଂ ସେମାନେ ଭାବିନେଲେ ଯେ ଭାରତୀୟ ଧର୍ମ, ଭାରତୀୟ ଆଧ୍ୟାତ୍ମିକତା ଏଇ ପ୍ରକାର ଗୋଟେ ଇଲ୍ୟୁଜନିଷ୍ଟ ଏବଂ ଏଇ ପ୍ରକାର ଗୋଟେ ମିଥ୍ୟାଚାର ଅଟେ। ବଟ୍ ଷ୍ଟିଲ୍ ଦେନ୍ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ତ ସେମାନେ ଭାରତବର୍ଷର ଧର୍ମର ବା ବୁଦ୍ଧ ଧର୍ମ କିମ୍ବା ମାୟାବାଦର ସେଇ ଆଂଶିକ ଗୋଟେ ବାହ୍ୟିକ ଗୋଟେ ଭାବ ଭିତରେ ସେମାନେ ବନ୍ଦୀ ନ ହୋଇ ସେମାନେ ଭାରତବର୍ଷର ଆହୁରି ଗୋଟେ ଗଭୀରତମ ଚେତନାକୁ ସ୍ପର୍ଶ କରିବା ପାଇଁ ପ୍ରୟାସ କଲେ, ଯାହାର ଫଳସ୍ୱରୂପ ଗୋଟେ ସମୟରେ ୟୁରୋପୀୟମାନେ ତାଙ୍କର ସୁଅ ଛୁଟିଲା ଭାରତବର୍ଷକୁ। ଏବେ ବି ଅଛନ୍ତି, ଆପଣମାନେ ଜାଣିଥିବେ, କେଉଁ ଇସ୍କନ ଟେମ୍ପଲକୁ ଯାଆନ୍ତୁ, ଆଉ କେଉଁଠି ଯାଆନ୍ତୁ, ଯେଉଁ ଆଶ୍ରମକୁ ଯାଆନ୍ତୁ, ମଠ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ହିମାଳୟ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ୟୁରୋପୀୟମାନେ ଅଛନ୍ତି, ବିଦେଶୀମାନେ ଅଛନ୍ତି। କୌଣସି ନା କୌଣସି ଗୋଟେ ଜାଗାରେ ଭାରତବର୍ଷର ଆଧ୍ୟାତ୍ମିକତା ସେମାନଙ୍କର ଆତ୍ମାକୁ ଟଚ୍ କରିଛି, ଯାହାର ଫଳସ୍ୱରୂପ ଗୋଟେ ଆତ୍ମାର ଗୋଟେ ନିବିଡ଼ତା, ଗୋଟେ ଆତ୍ମାର ବନ୍ଧନ, ଗୋଟେ ଆତ୍ମାର ଗୋଟେ ଆତ୍ମିକ ଆକର୍ଷଣ ଭାରତବର୍ଷ ପ୍ରତି ସେମାନଙ୍କୁ ଆକୃଷ୍ଟ କରୁଛି। ଏବଂ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ସମୟ ଆସିବ ଯେତେବେଳେ ଆଗରୁ ଆଲୋଚକମାନେ ବି ଆଲୋଚନା କରୁଥିଲେ ଇଷ୍ଟ ଆଣ୍ଡ ୱେଷ୍ଟ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଏକ ଏବଂ ଅଭିନ୍ନ ହୋଇଯିବ ଏବଂ ଭାରତବର୍ଷର ଆଧ୍ୟାତ୍ମିକତା ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏବଂ ରାଜୁତି କରିବ। ତାପରେ ଟିକେ ଟିକେ ଜଷ୍ଟ ଦୁଇ ଚାରିଟା ପଏଣ୍ଟ ଅଛି ଟଚ୍ କରିଯିବା। ଏବଂ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ଯେ ପରବର୍ତ୍ତୀ ସମୟରେ ଭାରତବର୍ଷର ଯେଉଁ ଆଧ୍ୟାତ୍ମିକତାର କଥା ଅଛି, ଯେଉଁଠି ଗୋଟେ ପୁନର୍ଜାଗରଣର ଗୋଟେ ସମୟ ଥିଲା, ତ ତାର ଗୋଟେ ପାର୍ଟ ଅଫ୍ ଇଟ୍ ହଁ ସାରିଦେବା। ଭାରତବର୍ଷର ଆଧ୍ୟାତ୍ମିକତା it tried to know the whole of divine nature, ଗୋଟେ ଦିଗ ଭାରତବର୍ଷର ଆଧ୍ୟାତ୍ମିକତା ହୋଲ୍ ଅଫ୍ ଡିଭାଇନ୍ ନେଚର୍, ଦିବ୍ୟ ପ୍ରକୃତିର ସମ୍ପୂର୍ଣ୍ଣ ଚେତନା ବା ଭାବକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛି। ଅପୂର୍ଣ୍ଣାଙ୍ଗ ବା ଅପୂର୍ଣ୍ଣ ଚେତନାକୁ କେବେ ମଧ୍ୟ ଭାରତବର୍ଷ ଦେଖି ନାହିଁ ବା ଭାରତବର୍ଷର ଆଧ୍ୟାତ୍ମିକତା ଦେଖି ନାହିଁ। ତାପରେ ଭାରତବର୍ଷ ସେ ଡିଭାଇନ୍ ନେଚର୍ ବା ପ୍ରକୃତିର ଦିବ୍ୟତା ଭିତରେ ସୁପ୍ରା ଡିଭାଇନ୍କୁ ସେ ଦେଖିଛି। ସୁପ୍ରା ଡିଭାଇନ୍ ଅର୍ଥ ହେଲା ଅଧି ଦିବ୍ୟତା ବା ଗୋଟେ ଦିବ୍ୟତାର ଆହୁରି ଗୋଟେ ଚରମ ଉତ୍କର୍ଷ ବା ଗୋଟେ ତାର ଠାରୁ ଆହୁରି ଗୋଟେ ଉପର ସ୍ତରର କଥା। ତାପରେ ପରବର୍ତ୍ତୀ ସମୟରେ ଭାରତୀୟ ଆଧ୍ୟାତ୍ମିକତା କେବଳ ନେଚର୍ ବା ପ୍ରକୃତିର ଦିବ୍ୟତା ଭିତରେ ଅଟକି ଯାଇନାହିଁ, ସେ ବିୟଣ୍ଡ ନେଚର୍, ଏଇ ନେଚର୍ ବା ପ୍ରକୃତିର ବିୟଣ୍ଡ ତାର ବାହାରକୁ ଯିବାର ମଧ୍ୟ ଚେଷ୍ଟା କରିଛି ଏବଂ ଚେତନାର ଯେତେ ଦିଗ ଦିଗନ୍ତ ଅଛି ସବୁ ଦିଗ ଦିଗନ୍ତକୁ ସ୍ପର୍ଶ କରିବାର ଚେଷ୍ଟା କରିଛି। ଏବଂ ତା ଭିତରେ ଗୋଟେ ସ୍ପିରିଚୁଆଲ୍ ଏଥେଇଜମ୍ର କଥା କହୁଛନ୍ତି, ମେଟେରିଆଲିଷ୍ଟିକ୍ ଏଥେଇଜମ୍ର କଥା କହୁଛନ୍ତି। ଯଦିଓ ଭାରତବର୍ଷରେ ଗୋଟେ ଆଧ୍ୟାତ୍ମିକତା ଅଛି, ତା ସହିତ ମେଟେରିଆଲିଷ୍ଟିକ୍ ଲାଇଫ୍ ବି କିଛି ଲୋକ ବଞ୍ଚୁଛନ୍ତି, ଗୋଟେ ଜଡ଼ବାଦୀ ଚେତନା ଅଛି, କିନ୍ତୁ ସେ ଜଡ଼ବାଦୀ ଚେତନା ଭିତରେ ବି ଗୋଟିଏ ଆଧ୍ୟାତ୍ମିକତାର ସ୍ପର୍ଶ ଅଛି। ଏବଂ ଗୋଟେ ସମୟ ଆସିବ, ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ଯେ ଭାରତବର୍ଷରେ ଗୋଟେ ଇନସାସିବୁଲ୍ ଇଣ୍ଟେଲେକ୍ଚୁଆଲ୍ କ୍ୟୁରିସିଟି ରହିଛି। ଭାରତବର୍ଷର ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ ମାସ୍ ସୋ କଲ୍ଡ ବୁଦ୍ଧିବାଦୀ ବା ବୁଦ୍ଧିଜୀବୀ ବା ଗୋଟେ ଯାହା ଯାହା ଆମେ କଥା କହୁଁ, କିଏ କବି ହେଲା, ଦାର୍ଶନିକ ହେଲା, ଲେଖକ ହେଲା, ଆଉ କିଏ କ'ଣ ହେଲା, ତ ସେମାନଙ୍କ ମଧ୍ୟରେ ଗୋଟେ କ୍ୟୁରିସିଟି ଅଛି, ଉତ୍ସୁକତା ଅଛି। କ'ଣ ଜାଣିବା ପାଇଁ? ଜୀବନର ଗହନତମ ପ୍ରଦେଶକୁ ପ୍ରବେଶ କରିବା ପାଇଁ, ଚେତନାର ସମୁଚ୍ଚ ଶିଖରକୁ ଆରୋହଣ କରିବା ପାଇଁ, ତାର ଗଭୀରତା ଭିତରକୁ ବୁଡ଼ ପକାଇବା ପାଇଁ ଏବଂ ଏଇ ନୀଳ ଆକାଶରେ ଉଡ଼ିବା ପାଇଁ। ଏଇଟା ସମୟ ସରିଯାଇଛି। ଏଇଟା ଥିଲା ମୋର ଯେଉଁ ଗୋଟେ ଥିଲା ଏକାଦଶ ଅନୁଚ୍ଛେଦ, ସେ ଅନୁଚ୍ଛେଦର ସାରାଂଶ। ପ୍ରକୃତିରେ ଭାଇ ଭଉଣୀମାନେ, ଶ୍ରୀ ଅରବିନ୍ଦ ଏଇ ଲେଖା ମାଧ୍ୟମରେ ଆଧ୍ୟାତ୍ମିକତାକୁ ତାର ଗୋଟେ ଚରମ ଉତ୍କର୍ଷର ସ୍ୱରୂପ ଦେଉଛନ୍ତି ଏବଂ ତାହା କିଭଳି ଭାବରେ ଭାରତୀୟ ଚିନ୍ତା, ଭାରତୀୟ ଚେତନାର ଗୋଟେ ନବଜାଗରଣ ବା ପୁନର୍ଜନ୍ମ ସେ ଦେବାରେ ସାମର୍ଥ୍ୟ ହାସଲ କରିଛି, ସେ କଥା ବର୍ଣ୍ଣନା କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।